ମାଡାମ ଟେ ପରିଚୟ ଦେବେ। ମୋ ନାଁ ସୁଚିତ୍ରା ରାଉତ। ମାଡାମ ଆଜି ଆସିଥିଲେ ପଡେ? ଆମେ ଆସିଥିଲୁ ଆଜି ଆମର ନବୀନ ପ୍ରୋଗ୍ରାମ ଥିଲା। କ'ଣ ନବୀନଙ୍କ ପ୍ରୋଗ୍ରାମ ଥିଲା? ମାନେ ମିଟିଂ ଥିଲା ନବୀନଙ୍କର ହେଲା। କୋଉଠୁ ଆସିଥିଲେ ଆପଣ? ଆମେ ଆସିଥିଲୁ ପଟାମୁଣ୍ଡେଇ ବ୍ଲକ। କେତେ ଲୋକ ଆସିଥିଲେ? ପଡ଼େଣ୍ଡା ପଞ୍ଚାୟତ ଆମେ ଆସିଥିଲୁ ତ ପ୍ରାୟ ମାନେ ଆମ ବ୍ଲକରୁ 500-700 ଲୋକ। ଥରେ ଆପଣ କୋଉଠୁ ଭୋଟ ଦେବେ? ଆମେ ମାନେ ନବୀନଙ୍କୁ ଭୋଟ ଦେବୁ। କାହିଁ ନବୀନ ବାବୁଙ୍କୁ କାହିଁ ଭୋଟ ଦେବେ? ମୋଦି କାହିଁ ଦେବେନି? କାହିଁ କଂଗ୍ରେସକୁ ଦେବେନି? ହାତ ଦିନ କାହିଁ ଦେବେନି? କ'ଣ ରହସ୍ୟ? କ'ଣ ନବୀନ ବାବୁ ଆମକୁ ସବୁ ଦେଇଛନ୍ତି। ମିଶନ ଶକ୍ତି ମାଆମାନଙ୍କୁ ଆଗେଇବାକୁ, ଘରୁ ବାହାରକୁ ବାହାର ନକରି ସେମାନେ ଆମକୁ ମାନେ ବାହାରକୁ ନେଲେ, ସବୁ କ୍ଷେତ୍ରରେ ଲୋନ୍ ଦେଲେ, ତାପରେ ମାନେ ହେଇ ଭତ୍ତା ପେନ୍ସନ୍ ଲାଗୁ କରିବେ। ଆପଣ କହିବା କଥା ଜନ୍ମରୁ ମୃତ୍ୟୁ ପାଇଁ ନବୀନ ବାବୁ ସବୁ ଦେଉଛନ୍ତି, ସେଥିପାଇଁ ଭୋଟ ଦେବେ? ହଁ, ସେଥିପାଇଁ ଭୋଟ ଦେବେ ସେମାନଙ୍କ ପାଇଁ। ଆମେ ଏଥର ଏଥର ଶଙ୍ଖ ଚିହ୍ନ ଜିତିବ? ଏଥର ମାରି ମାରି ଶଙ୍ଖ ଚିହ୍ନ ଜିତିବ। ଆମେ ସମସ୍ତେ ନାଗି ପାଗି ତାଙ୍କୁ ଜିତେଇବୁ। ଏହା ହେଉଛି ଆମର ପ୍ରତିଜ୍ଞା। ନାଁ ପରିଚୟ ଦେଲେ? କୋଉଠୁ ଆସିଥିଲେ? ଆପଣ ଯୋଉ ଆସିଥିଲେ କୁଆଡ଼େ ଆସିଥିଲେ? ଏଥର କେତେ ଲୋକ ହେଇଥିଲେ ନବୀନ ବାବୁଙ୍କ ମିଟିଂରେ? ବହୁତ ଲୋକ ହେଇଥିଲେ। କ'ଣ ନବୀନ ବାବୁ କହିଲେ? ସେ ତ ଆମ ପାଇଁ ସବୁ ରଖିଛନ୍ତି ରାସ୍ତା ଠିକ। କ'ଣ କ'ଣ? ଆମକୁ 60 ବର୍ଷ ହେଲେ ସେମାନେ ମାଆମାନଙ୍କୁ ଦେବେ, ପେନ୍ସନ୍ ଦେବେ, ଆମକୁ ତ ମେଡ଼ିକାଲ ଫ୍ରି ରଖିଲେ, ସେ ତ ଆମ ପାଇଁ ସବୁ ସୁବିଧା ରଖିଛନ୍ତି। ଆପଣ ତ ଭୋଟ କୋଉଠୁ ଦେବେ? ଆପଣ କାହିଁକି ମୋଦି ବାବୁ ମୋଦିଙ୍କୁ ଦେବେନି? କାହିଁକି ହାତ ଚିହ୍ନରେ ଦେବେନି? କାହିଁକି ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆପଣ ତ ଭୋଟ ନିଶ୍ଚିତ ଭାବରେ ନବୀନ ବାବୁ ଜିତିବେ? ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ? କିଛି ବି ଭୁଲ ନାହିଁ। ମହିଳାମାନଙ୍କ ପାଇଁ କ'ଣ ସବୁ କରିଛନ୍ତି? ଆଉ ଆମକୁ ବହୁତ ବାଟରେ ନେଇ ପହଞ୍ଚେଇଛନ୍ତି ମହିଳାମାନେ। ଆମେ ତ ଘରୁ ବାହାରିବାର ପାଦ ନଥିଲା, ସେ ତ ତା ପାଇଁ ଆମେ ଆଜି କୁଆଡ଼େ କୁଆଡ଼େ ଯାଇପାରୁଛୁ। ସେ ତ ଆମ ପାଇଁ ସବୁବେଳେ ହାତ ରଖିଛନ୍ତି, ତାଙ୍କର ହାତ ଆମ ମୁଣ୍ଡ ଉପରେ ସବୁବେଳେ ଅଛି। କେତେ ଭୋଟରେ ଜିତିବେ ବୋଲି ଆପଣ ଆଶା କରୁଛନ୍ତି? ସେମିତି ତ କିଛି ଆମେ କହିପାରିବୁନୁ, କିନ୍ତୁ ଜିତିବାଟା 100ରୁ 100। ହଁ, ଆମର ପାଇଁ ସେ ନବୀନ ପଟ୍ଟନାୟକ ଜଗନ୍ନାଥ, ଆମେ ତାଙ୍କ ପାଇଁ। ଆପଣଙ୍କ ପାଇଁ କ'ଣ ନବୀନ ବାବୁ? ଆମ ପାଇଁ ଜଗନ୍ନାଥ, ଆମ ପାଇଁ ମାନେ ଭଗବାନ ସାଙ୍ଗରେ ସମାନ ହେଲେ ଆମେ ତାଙ୍କୁ କରୁଛୁ, ସେ କଥା ନୁହଁ। ମେନ୍ କଥା ହେଉଛି ସେ ଆମ ପାଇଁ କରିଛନ୍ତି, ଭଗବାନଙ୍କର ସେ ଗୋଟେ ବଡ଼ ଭକ୍ତ, ତେଣୁ ଆମେ ତାଙ୍କୁ ଆମ ତାଙ୍କ ପାଇଁ